ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରାୟ 2 ମାସ ତଳେ ମୁଁ ମୋ ସ୍କୁଟି ଚଲେଇବା ଭିତରେ ହଠାତ୍ ସେ ଗୋବରରେ ସ୍ଲିପ୍ କରିଯାଇଥିଲା। ମୁଁ ତଳେ ପଡ଼ିଯାଇଥିଲି। ମୋର ଲେଫ୍ଟ ହ୍ୟାଣ୍ଡଟା ନଳା ଭିତରେ ପଡ଼ିଯାଇଥିଲା, ଲେଫ୍ଟ ହ୍ୟାଣ୍ଡ ହ୍ୟାଣ୍ଡଟା। କିନ୍ତୁ ମୁଁ ପ୍ରେସର ଦେଇକି, ନଳାଟା ଟିକେ ଡିପ୍ ଥିଲା, ରାସ୍ତାଠୁ ବହୁତ ଲୋ ଥିଲା, ତେଣୁ ମୁଁ ହାତ ଉଠେଇ ପାରିଲିନି। ବହୁତ କଷ୍ଟରେ ପ୍ରେସର ଦେଇକି ହାତ ଉଠେଇଥିଲି। ଅସୁବିଧା ଗୁଡ଼ାକ କ'ଣ କ'ଣ ହେଉଥିଲା? ଯାହାଫଳରେ ମୋର ସେଇ ଟେନିସ୍ ଏଲ୍ବୋ ଯେଉଁ କହୁଛନ୍ତି ଡକ୍ଟର, ଟେନିସ୍ ଏଲ୍ବୋ ବୋଲି କହୁଛନ୍ତି, ଭାରି ପ୍ରୋବ୍ଲେମ୍ ହେଉଥିଲା। ଆଉ ମୁଁ ହାତ ଉଠେଇ ପାରୁନଥିଲି, ଏଲ୍ବୋରେ ଲଗେଇ ପାରୁନଥିଲି। ଏ ଏଲ୍ବୋଟା ଉଠେଇକି ସୋଲ୍ଡରରେ ଲଗେଇ ପାରୁନଥିଲି ମୁଁ। ଏ ଯୋଉ ସେତେବେଳେ ମୁଣ୍ଡ ପଛପଟୁ ହାତ ହାତ ପଛପଟକୁ ନେଇପାରୁନଥିଲି, କୌଣସି ଭାରି ଜିନିଷ ଉଠେଇ ପାରୁନଥିଲି, ଅଣ୍ଟା ପାଖକୁ ହାତ ନେଇପାରୁନଥିଲି, ସାର୍ଟ ପ୍ୟାଣ୍ଟ ପିନ୍ଧିଲା କଷ୍ଟ ହେଉଥିଲା, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଥିଲା। ମୁଣ୍ଡିଆ ବି କ'ଣ କରୁଥିଲ? ଆଗକୁ ନଇଁକିରି ମୁଣ୍ଡିଆ ମାରି ପାରୁନଥିଲ? ମନ୍ଦିର ଗଲାବେଳେ ମୁଣ୍ଡିଆ ମାରି ପାରୁନଥିଲି, ସାଷ୍ଟାଙ୍ଗ ପ୍ରଣାମ କରିପାରୁନଥିଲି, ଏସବୁ ପ୍ରୋବ୍ଲେମ୍ ହେଉଥିଲା। ତାପରେ ଆମର 15 ଦିନ ପ୍ରାୟ ହେଇଗଲା ଚିକିତ୍ସା। ହଁ, ପ୍ରାୟ ପ୍ରାୟ 19 ଦିନ ପାଖାପାଖି ହେବ, 19 ଦିନ ପାଖାପାଖି ହେବ। ଆମର ସେ ନିଜ ଭାଇ ସିଏ ଆମର। ହାତ ଏବେ ସେଇ ମୁଣ୍ଡ ପଛପଟେ ହାତ ବର୍ତ୍ତମାନ 19 ଦିନ ଟ୍ରିଟମେଣ୍ଟ ଭିତରେ ମୋତେ ତ 19 ଦିନ ଟ୍ରିଟମେଣ୍ଟ ଭିତରେ ବର୍ତ୍ତମାନ ମୁଁ ଯାହା ରେଜଲ୍ଟ ପାଇଲି, ଆଜି ଦେଖୁଛି, ମୋର ଭାବୁଛି ମୋର କିଛି ହେଇନଥିଲା ବୋଲି। ମାନେ ପ୍ରିଭିୟସ୍ ଯାହା ହେଇଥିଲା, ସେଗୁଡ଼ା ସବୁ ପାଷ୍ଟ ହେଇଗଲାଣି, ସେଗୁଡ଼ା ସବୁ ଭୁଲି ଯାଇଛି। ହାତ ପଛକୁ ନେଇପାରୁଛି, ସବୁ କିଛି କରିପାରୁଛି। ବର୍ତ୍ତମାନ ସୋଲ୍ଡରରେ ହାତ ଆରାମରେ ଲାଗୁଛି ମୋର ୱିଦାଉଟ୍ ପ୍ରୋବ୍ଲେମ୍। ଆଉ ମୁଣ୍ଡ କୁଣ୍ଡେଇ ପାରୁନଥିଲି, ମୁଣ୍ଡ କୁଣ୍ଡେଇ ହେଇଯାଉଛି। ସବୁ ପଛକୁ ଆଗକୁ ସବୁ ନେଇପାରୁଛି, ଗାମୁଛା ଚିପୁଡ଼ି ପାରୁଛି, ଲୁଙ୍ଗି ଚିପୁଡ଼ି ପାରୁଛି, ସାର୍ଟ ପ୍ୟାଣ୍ଟ ଚିପୁଡ଼ି ପାରୁଛି, ଭାରି ଜିନିଷ ବି ଟିକେ ଆସ୍ତେ ଆସ୍ତେ ଉଠେଇ ପାରୁଛି, ଗାଡ଼ି ବି ଚଲେଇ ପାରୁଛି। ବର୍ତ୍ତମାନ ଓକେ। 19 ଦିନ ପରେ ମୋତେ ଲାଗିଲା ଆଜି ଏକଦମ 100% ପରଫେକ୍ଟ। ତିନି ଚାରିଟା ଏକ୍ସରସାଇଜ କରିବାକୁ ପଡ଼ିବ, ବାକି ସେତିକି।